ଆଜିର ମୁଖ୍ୟ ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତା ସହିତ ଆଜି ରହିଛି ରବିବାର March 8 ଖବର ମଧ୍ୟରେ ରହିଛି ବ୍ୟାଙ୍କ, ନିଯୁକ୍ତି, ରକ୍ତଦାନ, ଟ୍ରାଫିକ୍, କରୋନା, ରାଜନୀତି, ଏହା ସହିତ ବି ଅଲଗା କିଛି ଖବର ରହିଛି, ଆସନ୍ତୁ ଦେଖିବା। ପ୍ରଥମ ଖବରଟି ରହିଛି ଆଜି ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ। ଛାତ୍ରୀଙ୍କ ଦୁଃସାହସିକ ନିଶା, ସାପ ଧରୁଛନ୍ତି ସିଲ୍କା ସେଲୁନି। କେବେ ଆପଣ ଦେଖିନଥିବେ ଝିଅ ପିଲା ସାପ ଧରିବାର, କିନ୍ତୁ ଏ ବହୁତ ସାହସୀ। ସାପ ନାଁ ଶୁଣିଲା ମାତ୍ରେ ଆମ ଛାତିରେ ଛନକା ପଶିଯାଏ, ଦେହ ମଧ୍ୟ ଝାଳେଇଯାଏ, ଗୋଡ଼ ହାତ ଥରିବା ମଧ୍ୟ ଆରମ୍ଭ ହୁଏ। କିନ୍ତୁ ସେହି ସାପକୁ ଧରିବା ବି କାହାର ନିଶା, କାହାର ପେଶା ବି ମଧ୍ୟ ହୋଇପାରେ। ଭୟକୁ କାବୁ କରି ନିଜ ସାହସର ନିର୍ଦ୍ଦେଶନ ଦେଖାଇ ସାପ ଧରିବା ଭଳି ଏକ ଦୁଃସାହସିକ ପେଶାକୁ ଆଦରି ନେଇଛନ୍ତି ଜଣେ ଯୁବତୀ। ସେ ହେଲେ ଅନୁଗୁଳ ଜିଲ୍ଲା ହେମସୁରାପରାଡ଼ ସିଲ୍କା ସେଲୁନି। ତାପରେ ରହିଛି ମୁଖ୍ୟତଃ ଟ୍ରାଫିକ୍ କଟକଣା ଆଉ 6 କୋହଳ କରିବା ପାଇଁ ଦାବି କଲା କଂଗ୍ରେସ। ବର୍ତ୍ତମାନ ଆପଣ ଦେଖିଥିବେ ଟ୍ରାଫିକ୍ ନିୟମକୁ ନେଇ ବହୁତ ପ୍ରକାର କଟକଣା ଜାରି ହେଉଛି, ଯାହାଫଳରେ ଲୋକେ ବହୁତ ପ୍ରକାର ହଇରାଣ ହେଉଛନ୍ତି। ସେଥିପାଇଁ ଏହି ଲୋକମାନଙ୍କର କାଗଜ ପ୍ରସ୍ତୁତି କରିବା ପାଇଁ ଆଉ 6 ଦିଆଯାଉ ବୋଲି ଦାବି କରିଛନ୍ତି ଯୁବ କଂଗ୍ରେସ। ଏନେଇ ଆଜି ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ସଭାପତି ଲୋକନାଥ ମହାରଥୀଙ୍କ ନେତୃତ୍ୱରେ ଏକ ପ୍ରତିନିଧିମଣ୍ଡଳୀ ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ଦାବିପତ୍ର ପ୍ରଦାନ କରାଯାଇଛି। ତା ସହିତ ସଂଶୋଧିତ ମୋଟରଯାନ ଆଇନ ବଳରେ ଜରିମାନା ଦଣ୍ଡ ଅଧିକ ହୋଇଯାଉଥିବାରୁ ଏହି ଜରିମାନା ପରିମାଣ ସର୍ବାଧିକ 1,000 ରଖାଯାଉ ବୋଲି ଦାବି କରିଛନ୍ତି। ଦେଖାଯାଉ ଏହା କେତେ ସକ୍ସେସ୍ ହେଉଛି। ତାପରେ ରହିଛି ଗହିର ମଥାରେ ଅସୁରକ୍ଷିତ ଅଲଭେରି ଡେଲେ, 4 ମଲେଣି 824 କଇଁଚ। ସୁରକ୍ଷାରେ ଢିଲା ଓ ପେଟ୍ରୋଲିଂରେ ଫିକ୍ସିଂ ଯୋଗୁଁ ଗହିର ମଥା ଅଲିଭ୍ ରିଡ୍ଲେଙ୍କ ପାଇଁ ଅସୁରକ୍ଷିତ ହୋଇପଡ଼ିଛି। ଏହି କଇଁଚଙ୍କ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ବେଆଇନ ଟ୍ରଲର ଚଳାଚଳ ରୋକାଯାଇପାରୁନାହିଁ। ଟ୍ରଲରଗୁଡ଼ିକ ନିଷିଦ୍ଧାଞ୍ଚଳରେ ମାଛ ମାରିବା ଯୋଗୁଁ କଇଁଚ ମରି ପଡ଼ୁଛନ୍ତି। ଗତ November 1 February 20 ସୁଦ୍ଧା 824 କଇଁଚ ପ୍ରାଣ ହରାଇଥିଲା ବେଳେ ବନ ବିଭାଗ ରେକର୍ଡ କରିଛି, ହେଲେ ବେସରକାରୀ ତଥ୍ୟ ଅନୁଯାୟୀ ଏହି ସଂଖ୍ୟା 5,000 ଅଧିକ ହେବ ବୋଲି କୁହାଯାଇଛି। ତାପରେ ରହିଛି ଗୋଟିଏ ଦିନରେ 1,038 ଜଣ ଡାକ୍ତରଙ୍କୁ ନିଯୁକ୍ତିପତ୍ର ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାର କାଲି ଗୋଟିଏ ଦିନରେ 1,038 ଜଣ ଡାକ୍ତରଙ୍କୁ ନିଯୁକ୍ତି ପ୍ରଦାନ କରିଛନ୍ତି। ଲୋକସଭା ଭବନ କନଭେନ୍ସନ୍ ସେଣ୍ଟରରେ ଅନୁଷ୍ଠିତ ନବନିଯୁକ୍ତି ଡାକ୍ତରଙ୍କର ତାଲିମ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡାକ୍ତରମାନଙ୍କୁ ସେହିଠାରେ ହିଁ ସେ ନିଯୁକ୍ତିପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ କି ଆଜିର ଦିନଟି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ଐତିହାସିକ ଦିନ। ନବନିଯୁକ୍ତି ଡାକ୍ତରମାନେ ଲୋକଙ୍କ ସେବାରେ ନିଜର ଧର୍ମ ଭାବେ ବିଚାର କରି କାର୍ଯ୍ୟ କରିବା ଉଚିତ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମଧ୍ୟ ଡାକ୍ତରମାନଙ୍କୁ ମୋ ସରକାର ସଂକଳ୍ପ ପାଠ କରାଇଥିଲେ। ତାପରେ ରହୁଛି ବଡ଼ ଖବର, ମାଡ଼ି ଆସୁଛି କରୋନା। ଆଗାମୀ 1 ମଧ୍ୟରେ ସମଗ୍ର ବିଶ୍ୱରେ 1.5 କୋଟି ଲୋକଙ୍କ ମୁଣ୍ଡ ନେବ ମହାମାରୀ କରୋନା। ବିଶ୍ୱରେ ରାକ୍ଷସ ପରି ମାଡ଼ି ଚାଲିଥିବା କରୋନା ଭାଇରସ୍କୁ ନେଇ ପୁଣି ଥରେ ସାମ୍ନାକୁ ଆସିଛି ଏକ ନୂଆ ତଥ୍ୟ। ଆଗାମୀ 1 ମଧ୍ୟରେ ସମଗ୍ର ବିଶ୍ୱରେ 1.5 କୋଟି ଲୋକଙ୍କ ମୁଣ୍ଡ ନେବ ମହାମାରୀ କରୋନା। ଏ କଥାଟା ଆପଣଙ୍କୁ କେବେ ବି ବିଶ୍ୱାସ ହେଉନଥିବ, ଆପଣ ଛାନିଆ ହେଉଥିଲା ବେଳେ ଏହା ସତ୍ୟ। କିନ୍ତୁ ଅଷ୍ଟ୍ରେଲିଆର ନ୍ୟାସନାଲ୍ ୟୁନିଭର୍ସିଟି ପକ୍ଷରୁ ହୋଇଥିବା ଏକ ଅଧ୍ୟୟନରେ ଏଭଳି ଆଶ୍ଚର୍ଯ୍ୟଜନକ ରିପୋର୍ଟ ସାମ୍ନାକୁ ଆସିଛି। ତାପରେ ରହିଛି ବ୍ୟାଙ୍କ, ଯେଉଁଟା ୟେସ୍ ବ୍ୟାଙ୍କ ଥିଲା। 30 ପଚରାଉଚରା ପରେ ୟେସ୍ ବ୍ୟାଙ୍କର ପ୍ରତିଷ୍ଠାତା ରାଣା କପୁରଙ୍କୁ ଗିରଫ କଲା ଇଡି। ଆଜି ହିଁ କରିଛି ଭୁର, ରବିବାର ଆଜି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯେ ରବିବାର ଭୁର୍ରୁ ଦିୱାନ ହାଇସିଂ ଫାଇନାନ୍ସ କର୍ପୋରେସନ ଲିମିଟେଡ୍ ସହିତ ଜଡ଼ିତ ମନି ଲଣ୍ଡରିଂରେ ଘଟଣାରେ ୟେସ୍ ବ୍ୟାଙ୍କର ପ୍ରତିଷ୍ଠାତା ରାଣା କପୁରଙ୍କୁ ଗିରଫ କରାଯାଇଛି। ଗିରଫ ପୂର୍ବରୁ ଇଡିର ଅଧିକାରୀମାନେ ରାଣା କପୁରଙ୍କ ପାଖାପାଖି 30 ଯାଏ ପଚରାଉଚରା କରିଥିବା ଜାତୀୟ ଗଣମାଧ୍ୟମରେ ରିପୋର୍ଟ ଜଣାପଡ଼ିଛି। ପରେ ରହିଛି ଖବର, କଲେଜ କ୍ୟାମ୍ପସରେ ବାହାର ଲୋକଙ୍କ ହସ୍ତକ୍ଷେପକୁ ବରଦାସ୍ତ କରାଯିବ ନାହିଁ କହିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କୁଳପତି ସମ୍ମିଳନୀରେ ଯୋଗ ଦେଇଥିଲେ କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ କୁଳପତି କ'ଣ ସବୁ କହିଛନ୍ତି ଆସନ୍ତୁ ଗୁରୁତ୍ୱପୂର୍ଣ୍ଣ କିଛିଟା କଥା ଆମେ ଜାଣିଦେବା। ପ୍ରଫେସରଙ୍କୁ ସେ କହିଛନ୍ତି ବା ଅଧ୍ୟାପକଙ୍କୁ ଶିକ୍ଷକ ନିଯୁକ୍ତିରେ ସ୍ୱଚ୍ଛତା ରଖିବା ପାଇଁ କହିଛନ୍ତି। ଗବେଷଣା, ଅନୁସନ୍ଧାନ ଏବଂ ପ୍ରକାଶନ ପାଇଁ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରନ୍ତୁ। କ୍ୟାମ୍ପସରେ ଅନୁଶାସନ ରକ୍ଷା କରନ୍ତୁ। କ୍ୟାମ୍ପସରେ ବାହାର ଲୋକଙ୍କ ହସ୍ତକ୍ଷେପକୁ ବରଦାସ୍ତ କରିବା ଉଚିତ ନୁହଁ। ଅଣଛାତ୍ର ଓ ଅନଧିକୃତ ବ୍ୟକ୍ତିଙ୍କଠାରୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ମୁକ୍ତ ରଖିବା ଜରୁରୀ। ଇଏ ସବୁ ମାନେ ସଚେତନ କରାଇଛନ୍ତି ଯିଏ ନବୀନ ପଟ୍ଟନାୟକ କାଲି ଯେଉଁ କୁଳପତି ସମ୍ମିଳନୀ ଥିଲା। ତ ନିଶ୍ଚିତ ଭାବରେ ଆଶା କରାଯାଉଛି ଏମାନେ ଏହି ସମ୍ମିଳନୀକୁ ଫଲୋ କରିବେ ବୋଲି। ସାଇକେଲରେ ରକ୍ତଦାନ କଲେ ଜୀବନଦାନର ବାର୍ତ୍ତା ବି ଦେଲେ। ରକ୍ତ ଅଭାବରୁ କାହାର ଅକାଳ ମୃତ୍ୟୁ ନ ହେଉ, ସୁସ୍ଥ ବ୍ୟକ୍ତିଟିଏ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା ଭଳି ମହତ କାର୍ଯ୍ୟ କରିବାକୁ ଆଗେଇ ଆସୁ। ଏହି ମହତ ବାର୍ତ୍ତା ଦେଇ ସାଇକେଲରେ 7 ରାଜ୍ୟ ବୁଲିସାରିଲେଣି ଭଦ୍ରକ ଧାମନଗର ବ୍ଲକ ଡିଲୁ ଓ କବିରାଜ ସାହିର ଜୟଦେବ ରାଉତ। ଗତବର୍ଷ November 7 ସେ କୋଲକାତାରୁ ଏହି ଯାତ୍ରା ଆରମ୍ଭ କରିଥିଲା ବେଳେ March 2 ଶେଷ ହେବ ବୋଲି ଶ୍ରୀ ରାଉତ କହିଛନ୍ତି। କାଲି ସେ ଓଡ଼ିଶାରେ ପହଞ୍ଚିବା ପରେ ରକ୍ତଦାନ କ୍ଷେତ୍ରରେ ବିପ୍ଳବ ସୃଷ୍ଟି କରିଥିବା ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କୁ ସ୍ୱାଗତ କରିବା ସହ ସମ୍ବର୍ଦ୍ଧିତ ମଧ୍ୟ କରିଛନ୍ତି। ତାପରେ ଖବର ରହିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ 781 ନିଯୁକ୍ତି ପତ୍ର ପ୍ରଦାନ କରାଗଲା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କାଲି 781 ଜଣ ଶିକ୍ଷକଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ଜୟଦେବ ଭବନରେ ନବନିଯୁକ୍ତି ମାଧ୍ୟମିକ
ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଦିଗ୍ଦର୍ଶନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ନିଯୁକ୍ତିପତ୍ର ପ୍ରଦାନ କରିଛନ୍ତି। ତାପରେ ରହିଛି ମୋଦିଙ୍କ ଉପରେ କିଛି ଖବର। ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଦେଶର କୌଣସି ସ୍ଥାନରେ ବୋମା ବିସ୍ଫୋରଣ ଘଟିନାହିଁ। ଯେ କେନ୍ଦ୍ରମନ୍ତ୍ରୀ ଜାଭେଦକର ଅଛନ୍ତି ସେ କହିଛନ୍ତି ସରକାର ଆସିବାକୁ ଅଲରେଡ଼ି 6 ବର୍ଷ ହୋଇଗଲାଣି, କିନ୍ତୁ ଦେଶରେ କୌଣସି ସ୍ଥାନରେ ଆତଙ୍କବାଦୀମାନଙ୍କ ଦ୍ୱାରା ବୋମା ବିସ୍ଫୋରଣ ହୋଇନାହିଁ। ଶନିବାର ଦିନ ଯେଉଁ ଆୟୋଜିତ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ଦାବା କରିଛନ୍ତି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଦକର। ତେବେ ଏହାର ସମସ୍ତ ଶ୍ରେୟ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଇଛନ୍ତି। ଦେଶର ସୁରକ୍ଷା ପାଇଁ ମୋଦି ନେଇଥିବା ପଦକ୍ଷେପ କାରଣରୁ ଆଜି ଭାରତ ଗୋଟିଏ ବି ବୋମା ବିସ୍ଫୋରଣର ଖବର ଦେଖିବାକୁ ମିଳିନାହିଁ, ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜାଭେଦକର। ଏହା ଥିଲା ଆଜିର କିଛି ମୁଖ୍ୟ ଖବର। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଆମ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।